କରୋନା ଓ ତୀବ୍ର ବାତ୍ୟାର ଦୁଃଖ ଭିତରେ ଏବେ ଦେଖାଦେଇଛି ଚାଷ କ୍ଷେତ୍ରରେ ପଙ୍ଗପାଳ ଉପଦ୍ରବର ଆଶଙ୍କା। ପୂର୍ବ ଆଫ୍ରିକାରୁ ପାକିସ୍ତାନ ବାଟେ ଭାରତର ରାଜସ୍ଥାନ ଓ ତାପରେ ମଧ୍ୟପ୍ରଦେଶ ଆଡ଼ୁ ମାଡ଼ି ଆସୁଥିବା ଫସଲ ଅନିଷ୍ଟକାରୀ ପଙ୍ଗପାଳ ଦଳ କାଳେ ଓଡ଼ିଶାରେ ପହଞ୍ଚିବେ, ସେଥିପାଇଁ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଅତ୍ୟନ୍ତ ଜରୁରୀ। ବିଗତ ଅନେକ ବର୍ଷ ହେଲା ଓଡ଼ିଶାରେ ପଙ୍ଗପାଳ ଆକ୍ରମଣ ହେଇନାହିଁ। ଏ ବର୍ଷ ମଧ୍ୟ ନହେବା ଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ସତର୍କ ରହିବା ଆମର ଦାୟିତ୍ୱ। ଯଦି ଓଡ଼ିଶା ଆସିବାର ସମ୍ଭାବନା ଦେଖାଦିଏ, ଆମେ ଫସଲକୁ ରକ୍ଷା କରିବା ପାଇଁ କ'ଣ କ'ଣ ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ଆମର ସୀମାବର୍ତ୍ତୀ ରାଜ୍ୟରେ ପଙ୍ଗପାଳ ଦଳ ପହଞ୍ଚିଲେ ଆମ ଜମିରେ ଥିବା ଫସଲ ଉପରେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ 5% ନିମ୍ବ ମଞ୍ଜି ଉଦ୍ଧୃତାଂଶର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରନ୍ତୁ। ଏହା ବଦଳରେ ବଜାରରେ ମିଳୁଥିବା 300 ppm ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପରବେଳା ସିଞ୍ଚନ କରାଯାଇପାରେ। ପଙ୍ଗପାଳ ଦଳ ଫସଲ କିଆରିରେ ପହଞ୍ଚି ଯାଇଥିଲେ ସେଗୁଡ଼ିକ ବିଭିନ୍ନ ଉପାୟରେ ଯଥା ଟିଣ ବାଡ଼େଇ କଣ୍ଟାଯୁକ୍ତ ଡାଳରେ ପିଟି ଘଉଡ଼ାଇବାର ବ୍ୟବସ୍ଥା କରନ୍ତୁ। ଏତଦ୍ ବ୍ୟତୀତ କୀଟମାନଙ୍କ ଦ୍ୱାରା ଆକ୍ରାନ୍ତ ଫସଲ ଉପରେ ଉପରୋକ୍ତ ନିମ୍ବ ଆଧାରିତ କୀଟନାଶକ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 400 ମିଲିଲିଟର ପ୍ରୋଫେନଫସ୍ 50 ଇସିକୁ 200 ଲିଟର ପାଣିରେ ସିଞ୍ଚନ କରନ୍ତୁ। ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଥିରେ ଡରିବାର କୌଣସି କାରଣ ନାହିଁ। କାହିଁକି ନା ଆମେ ଏହାକୁ ପ୍ରତିରୋଧ କରିବା ପାଇଁ ଯେତେ ପ୍ରକାର କୌଶଳ ଅବଲମ୍ବନ କରିବା କଥା ଆମ ବିଭାଗ ତରଫରୁ ଏବଂ କୃଷି ବିଶ୍ୱବିଦ୍ୟାଳୟ ତରଫରୁ ସତର୍କତା ଜାରି କରାଯାଇଛି ବା ଆଡଭାଇଜରି ଇସ୍ୟୁ କରାଯାଇଛି। ତାକୁ ଆପଣମାନେ ପାଳନ କରନ୍ତୁ ଏବଂ ପଙ୍ଗପାଳକୁ ପ୍ରତିରୋଧ କରନ୍ତୁ। ନମସ୍କାର।